ଏଇଟା ଗୋଟେ ଛୋଟ ଛୁଆର ତ ଘଟଣା ନୁହେଁ, ପରି ଘଟଣାର ତା ବାପା ମା ସାମ୍ନାକୁ ଆସିଲେ, ଏଇଟା ମିଡିଆ ହାଇଲାଇଟ୍ ହେଲା ଗୋଟେ ଗଲା, ଦେଇ ନ୍ୟାୟ ଦେଇପାରୁନାହାନ୍ତି ବୋଲିକି ପ୍ରତ୍ୟେକଟି ଗଳି ପ୍ରତ୍ୟେକଟି ଗାଁର ଛୋଟ ଛୁଆ ମରୁଛନ୍ତି, ତାଙ୍କୁ ଆମେ ନ୍ୟାୟ ଦେଇପାରୁନି ଆଉ ତାଙ୍କ ବାପା ମା ସାହସ କରିପାରୁନାହାନ୍ତି ସରକାର ପାଖକୁ ଯାଇକି ନ୍ୟାୟ ମାଗିବାର, କିନ୍ତୁ ଜାଣିଛନ୍ତି ନ୍ୟାୟ ମିଳିବନି। ଏତେ ନିନ୍ଦନୀୟ ଜିନିଷ ଅଛି ଏଇଟା। 1 ତାରିଖ ଦିନ କୋର୍ଟ ଯଦି ମନା କରୁଛି, 8 ତାରିଖ ଦିନ 17 ଦିନ ପରେ ବିଜେପି ଓଡ଼ିଶାବାସୀଙ୍କୁ ମିଛ ତଥ୍ୟ ଦଉଛନ୍ତି, SIT ମନିଟର୍ଡ କୋର୍ଟ ଦ୍ୱାରା ହଉଛୁ, ସତ ସାହସ ନାହିଁ ଯଦି ତାଙ୍କ ଚାକିରି ଛାଡ଼ି ଦିଅନ୍ତୁ। ତାଙ୍କୁ ଦରମା ଯୋଉଟା ମିଳୁଛି ସେଟା ଓଡ଼ିଶାବାସୀଙ୍କ ଟ୍ୟାକ୍ସ ପଇସାରୁ ମିଳୁଛି, କୋ ସରକାର ବିନା ଟ୍ୟାକ୍ସର ଦରମା ଦେଇପାରିବେନି। ଏ ତଥ୍ୟ ମିଛ ଦେଇକି ଲୋକଙ୍କୁ ସାଧାରଣ ଜନତାଙ୍କୁ ଯୋଉ ମୂର୍ଖ ବନାଉଛନ୍ତି, ଏଟା ନିନ୍ଦନୀୟ ଘଟଣା ଅଛି। ଏଟା ଏଇ ପ୍ରଶାସନିକ ସର୍ଭିସର ଏମାନଙ୍କୁ ରହିବାର ଅଧିକାର ନାହିଁ।